କଲିକତା ବଜାର, ହାଓଡ଼ା ମାର୍କେଟ, ବହଡ଼ାଗୁଡ଼ା। ଆସିଯାଇଛି ଡିସେମ୍ବର ମାସରୁ ଆରମ୍ଭ ହେଇ ଜାନୁଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ମକର ମେଳା ପାଇଁ ପ୍ରତ୍ୟେକ ଡ୍ରେସ୍ ଛୁଆଠୁ ବଡ଼ ବୁଢ଼ା ଯାଇ ସମସ୍ତଙ୍କ ଡ୍ରେସ୍ କମରଠୁ ସବୁ ସୁଇଟର ଫୁଇଟର ସବୁ ମିଳେ ଏଠି ଶସ୍ତା ରେଟରେ ମିଳେ। ଏସବୁ ଡ୍ରେସ୍ ଦେଖୁଥିବେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ 100 150ରେ ମିଳେ। ଆଉ ସବୁ ପ୍ରକାର ଇଏ ଅଛି ସବୁ ଜିନିଷ ସୁ ଫୁ ଗଞ୍ଜି ଫଞ୍ଜି ସବୁ ମିଳେ। ବହୁତ ଲୋକ ଭିଡ଼ ହୁଅନ୍ତି। କୋଲକାତା ହାওড়ା ବାଜାର, ବହଳାଗୁଡ଼ା ମାର୍କେଟ ହାଟ ପଡ଼ିଆ ଲେଡ଼ିଜ ଡ୍ରେସ୍ ସବୁ ଅଛି ଏମତି ଆଉ ସବୁ ଡ୍ରେସ୍ ଦେଖି ପାରୁଥିବେ ଆଜ୍ଞା। ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ଟ୍ରାକ୍ ସୁଟ୍ ଯାକ ସବୁ ମିଳେ ଯୋଉଟା 100 ଟଙ୍କା ଯୋଉଟା ମିଳୁଛି। ବହୁତ ଲୋକ ଭିଡ଼ ହୁଅନ୍ତି ବହୁତ ଦୂର ଦୂରରୁ ଆସିଥାନ୍ତି ନେବା ପାଇଁ। ମୟୂରଭଞ୍ଜ, ବହଳାଗୁଡ଼ା ସୁବର୍ଣ୍ଣରେଖା ସାଇଡ଼ରେ ଝାଡ଼ଖଣ୍ଡର ଏଟା। ମୟୂରଭଞ୍ଜ ବର୍ଡର କହିଲେ ଚଳେ। ବହଡ଼ାଗୁଡ଼ା ହାওড়ା ମାର୍କେଟ ଏସବୁ ଜିନ୍ସ ସବୁ ମିଳୁଛି 150 100 150ରୁ ସବୁ ମିଳେ ଆଉ। ଭଲ ଭଲ ଜିନ୍ସ ବି 300 ଟଙ୍କାରେ ମିଳୁଛି। ଜିନ୍ସ ଜ୍ୟାକେଟ ସବୁ ଲୋକ ଗହଳି ଦେଖିପାରୁଥିବେ କେତେ ଲୋକ ଗହଳି ଏମୁଣ୍ଡାରୁ ସେମୁଣ୍ଡା ପୁରା ଲୋକ ପୁରା ଭରପୁର ଭିଡ଼। ଏଠି ଏତେ ଭିଡ଼ ଯେ ଚାଲିବା ପାଇଁ ଜାଗା ବି ହୁଏନି। ଆଉ ହୋଲସେଲ ରେଟରେ ତ ଡାକୁଥିବେ ସବୁ ଆଉ। ଆପଣ ଯଦି ଆସିନାହାନ୍ତି ତେବେ ଡିସେମ୍ବର ମାସରୁ ଲାଗିଥାଏ ଜାନୁଆରୀ ମାସ ପର୍ଯ୍ୟନ୍ତ ମକର ଭିଡ଼। ଚାଲି ଆସିବେ ସବୁ। ବର୍ଷକୁ ଥରେ ମାର୍କେଟ ବସେ ଏଟା ମକର ମାର୍କେଟ। ସୂତା ଜିନିଷ ବି ବଢ଼ିଆ ବଢ଼ିଆ ଜିନିଷ ଏମିତି ସୁଟ ସବୁ ସୁଟ ଜିନ୍ସ କଟନ ଜିନ୍ସ ଜିନ୍ସ ଜ୍ୟାକେଟ ଲୋକ ଗହଳି କେମିତି ମାର୍କେଟ ଖାଲି ଘୁମାଘୋଟ ଭିଡ଼ ମକର ପାଇଁ ସବୁ। ହାওড়ା ମାର୍କେଟ ବହଡ଼ାଗୁଡ଼ା ଦେଖିପାରୁଥିବେ। ଏଇ ମାର୍କେଟକୁ କିଏ କିଏ ଆସିଥିଲେ ମାର୍କେଟିଂ କରତେ ମାର୍କେଟ କେତେ ଭଲ ଲାଗିଲା? ଆପଣମାନଙ୍କର ମାର୍କେଟିଂ ଯଦି ଏଠି ଭଲ ହେଇଥାଏ ତେବେ ଆସିପାରିବେ ଏ ଲାଷ୍ଟରେ ଦୋକାନୀ ମାନେ ବି ନେଇଯାଆନ୍ତି ଏଇଠୁ ହୋଲସେଲ ରେଟରେ କିଣିକିରି ବି ଦୋକାନରେ ରଖୁଛନ୍ତି। ଆପଣ ଗାଁ ମାନଙ୍କରେ ବି ରଖିପାରିବେ ନେଇକିରି ସବୁ ବେପାର କରିବା ପାଇଁ ଆଉ ଅଲଗା ଦିନରେ ତ ବେପାର କରିପାରିବେ ନା। ଏଠୁ ଶସ୍ତାରେ ନେଇକି ରଖିପାରିବେ। ଡ୍ରେସ୍ ଜିନିଷ ପଚିବାର ନାହିଁ କିଛି ନଷ୍ଟ ହବାର ନାହିଁ। ରଖିକି ପରେ ବି ବ୍ୟବହାର କରିବେ। ଏମତି ଶାଢ଼ୀ ସବୁ 100 200 400 ଭିତରେ ଭଲ ଭଲ ଶାଢ଼ୀ ମିଳିଯିବ। ବଢ଼ିଆ ବଢ଼ିଆ ସବୁ ଚୁମକି ଲଗା ଶାଢ଼ୀ ନେଟ୍ ଶାଢ଼ୀ ପ୍ଲେନ୍ ଶାଢ଼ୀ ସବୁ ଶସ୍ତାରେ ବି ଅଛି। 200 ଟଙ୍କାରେ ଦୁଇଟା ମିଳିବ। ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ସବୁ। ମାର୍କେଟକୁ ଆସିଲେ ଜାଣିପାରିବେ ଆହୁରି ବହୁତ କିଛି ଶସ୍ତାରେ ମିଳେ ଏଠି।
ଭଡ଼ାକୁଟା ମାର୍କେଟ ଭିତରକୁ ପଶିଗଲେ ସେ ମେନ୍ ରୋଡ଼ରୁ ବାଁ ସାଇଡ଼କୁ ଆଉ ବାଁ ସାଇଡ଼ ପଡ଼ିଆରେ ମାର୍କେଟ ବସିଥାଏ, ବହୁତ ବଡ଼ ମାର୍କେଟ। ମକର ଦିନ ବହୁତ ଭିଡ଼ ହୁଏ। ମକର ପରେ ଆହୁରି ଶସ୍ତାରେ ମିଳେ। ସବୁ ଷ୍ଟେସନାରୀ ଜିନିଷ ବି ଅଛି, ଷ୍ଟେସନାରୀ ଜିନିଷ ଏଇଠି ଦେଖିପାରୁଥିବେ, ଷ୍ଟେସନାରୀ ଜିନିଷ ସବୁ। ଡ୍ରେସ୍, ବେଲୁନ ସବୁ ରକମ ବସେଇଥାନ୍ତି ମାର୍କେଟ ଆଉ। ଛୁଆମାନଙ୍କର ଖେଳନା ବି ମିଳିବ, ଛୋଟ ଛୁଆମାନଙ୍କର ଡ୍ରେସ୍ ଆଉ ଯେଗୁଡ଼ା ସୋରୁମକୁ ଗଲେ ବହୁତ ରେଟ୍, ଏଠି ସେଇ କ୍ଵାଲିଟିର ବି ଜିନିଷ ଅଛି, ଶସ୍ତାରେ ମିଳୁଛି ଆଉ। ଆପଣ ଯଦି ଆସିନାହାନ୍ତି ଆସିବେ। ଯୁଡ଼ା 100-200 ଏମିତି ମିଳୁଛି। ବହୁତ ରକମ ଡ୍ରେସ୍, ଏଗୁଡ଼ା ସବୁ ଟି ସାର୍ଟ, ସବୁ ବଢ଼ିଆ ବଢ଼ିଆ ଟି ସାର୍ଟ। ଆପଣମାନେ ଆସିବେ ଆଉ।